शुभुनि बुढ़ा पर्वत तो काउरा तो सब उड़ी गले हेडे तेरे मके जे आपण माने समझ पड़ा आछी बोले सेवा करा गले आपण केते खंडे भक्त आछी 60 65 खंडे समस्त अनुरोध समस्त जो आस्थान विराजमान करके आज आसले जो भाई डकिले ताका दान खाला गोटे सभा गुड़िया मेन गुड़िया बाकी दियो गुड़िया बाकी दियो काय देखिलो तोरा गोबर पानी रे सफा न कले हबनी हां करो गोबर पानी रे नले सीधा हबनी ए कांडुए ओ हमर तो दाई नाही हमर तो दाई नाही गोबर कोन पाइना गोबर ना पंचम हाटरो आनी बारी ता संगे रे आतियो ता नांगुडा कामंद्र हमर फेरी में सब गुटे काम करूनु भाई माने हां समस्त एकादिन माने गुडी फुल के बाछि दे जाओ एबार झाड़ गुडी परिष्कार करना मार हां बड़ा ये बेड़ा यार झाड़ कर के बनल देखू दल ना मार वीडियो भक्त दिबकेन ताकर मंगल हो बहुत बढ़िया सफा करछ आपण मन जेनो दिन आसी पहुंची गले
ରହିଲେ 13 ଦିନ ଇଏ କାହା ଯାତ୍ରା ମାଙ୍କର ଯାତ୍ରା ଆଜ୍ଞା ଏ ଫଳ ନଥାଇ ଭକ୍ତମାନେ ଧାଇ ନାହାନ୍ତି ଯଦି 13 ଦିନ 13 ବର୍ଷର ଉପାସନା ଆଜ୍ଞା କରିବେ କଣ ଭଲ ଫଳ ମିଳିବ ଜାଣିଛ କଦଳୀ ସେଉ କମଳା ଆଉ କୋଉ ଫଳ ଆରେ ସେ ଫଳ ଭାଇମାନଙ୍କୁ ମୁଁ କହୁନି ଆଉ କୋଉ ଫଳ ସମସ୍ତେ ବୁଝି ରଖିବ ମୁଁ କି ଫଳ କଥା କହୁଛି ଏଇ ମୋ କାନ୍ଧରେ ଟା ଗୋଟେ ପଇଲା ଉଠେଇଲି ଆଉ ତମେ କହୁଛ ଫଳ ମିଳିବ ଦେଖିବ ନିଜେ ପରା ଦେବି ବୋଲା ତମେ ନିଜେ କହୁଛ ଫଳ ମିଳିବ ବୋଲି ଆଉ କଣ ଫଳ ମିଳିବ ଆଉ କଣ ଫଳ ମିଳିବ କହିଲ ହେଇଟା ମତେ ପଚାରୁନୁ ଆଉ କୁହ ଏବେ ଭାଇମାନେ ସମସ୍ତେ ଶୁଣ 13 ଦିନ 13 ବର୍ଷ ଯଦି ଉପାସନା କରି ମାର ବ୍ରତ କରିବ ଇଏ ଯାତ୍ରା କାରଣ ଜାଣିଛ କାଳିମାଙ୍କର ଆମର ରହୁଛି ଯାତ୍ରା ଚନ୍ଦ୍ର ପରେ ଗଲା ରେ ଆଉ ତୁ ତ ତମ ସାଉ ଆଇଲା ତମ ପ୍ରଧାନ ଯେତେବେଳେ କୁହାଲା ପାଟା ଭାଇମାନେ କଣ ଫଳର କଥା ମୁଁ କହୁଛି ସମସ୍ତେ ଟିକେ ଧ୍ୟାନ ଦେଇ ଶୁଣିବେ ଆଜ୍ଞା ପ୍ରଥମ ଫଳ ହେଲା ଅପୁତ୍ରିକ ନାରୀ ପୁତ୍ର ପାଇବ ଧନୀ ହବ ଅନ୍ଧ ଚକ୍ଷୁ ଦାନ ପାଏ ଧନୀ ହବ ଅନ୍ଧ ଚକ୍ଷୁ ଦାନ ପାଇବ ମାର ଯଦି 13 ବର୍ଷ 13 ଦିନ ଭଗୀ ରୋଗ ହବ ସେଟା ମନେ ରଖିଲେ ଆପଣ ମାନେ 13 ବର୍ଷ 13 ଦିନ ଯଦି ପୂଜାର ମନସ୍କାମନା କରି ତାହେଲେ ମାର ବ୍ରତ ପାଳନ କରିବ ଆପଣମାନଙ୍କର ଏଇଭଳି ସବୁ ମଙ୍ଗଳ ଫଳ ମିଳିବ ଆଚ୍ଛା ଏଇ ଫଳ ଯୋଉ କହିଲ 4-5ଟା ଫଳ ମିଳିବ ତା ତ ଗୋଟେ ଗଛ ଅଛି ତାର ଯେମିତି ଆମ୍ବର ଗଛ ଅଛି ସଜନାର ଗଛ ଅଛି କଦଳୀର ଗଛ ଅଛି এই ଯୋଉ ଫଳ 5ଟି କହିଲା ଫଳର ତ ଗଛ ଥିବ ଗୋଟେ ସେଇ କଥାଟା ଏନେ ଚିଲା ଭାଇ ମତେ ପଚାରୁଥିଲେ ଯେ ଭାଇ କାଲି ଆମେ ଆଣିଥିଲୁ ବାବୁଲେ ଆଣିଥିଲୁ କାଲି ହଉଛି ଦିଟା ବେଲ ଧରିକି ଆଇଥିଲୁ 4ଟା ବେଲ କୋଉଠୁ ଇଏ ଆମର କାଳିକି ସେ ଦେଇଥିଲେ କହିଲେ 13 ଦିନର ଫଳ ହଉଛି ଇଏ ମେନ୍ଦର ମାନେ ହଉଛନ୍ତି ଚୋର ହେଲାନି ଆମେ ତ ଖାଇବାକୁ ପାଉନୁ ତମେ ବେଲପଣା ଦେଇଲ କୋଉଠୁ ଆଣିକି ସେ ପୁରା ଦେଲେ କହିଲେ 13 ଦିନର ଫଳ ଏଇଟା ଆଜି ସନ୍ଧ୍ୟାବେଳେ ମତେ ଦେଇଦେବ ମୁଁ ପଣା କରିବି ଏଇନେ ନଉନ ତମ ପେଟ ଯଦି ଭୁକିଲା ଅଛି ଆଉ ତମେ ରଖିଛ ଦଉନା ଆମେ ତ ଯାହା ପେଟ ଭୁକିଲା ଅଛି ତାକୁ ଦିଆ ହଉଛି ରଖା ଏଇଟା ଏଇଠୁ ଗଲା ପରେ ଦେବୁ ସାଙ୍ଗେ ସାଙ୍ଗେ ଦବ ହଁ ତାହେଲେ ଗଛଟା ଦେଖାଅ ଆମକୁ ଗଛଟା ଆପଣ କହୁଛନ୍ତି ଏତେ ଭାଇମାନେ ଆସିଛନ୍ତି ଫଳ ଫଳୁଛି ଏ ଗଛଟା ଟିକେ ମେଞ୍ଚର ଆମକୁ ଦେଖାଇ ଦିଅ ସମସ୍ତେ କଥା ହଉଛନ୍ତି ଆମକୁ ଟିକେ ସମସ୍ତେ ଗଛଟା ଟିକେ ଦେଖେଇଲା ଦେଖିବ ହଁ ତାହେଲେ ତମେ ସମସ୍ତେ ଦେଖିବ ତ ଦେଖିବୁନି କି ନାଇଁ ଦେଖିବ ଯଦି ଫଳ ପାଇବ ଆଉ ନ ଦେଖିଲେ ପାଇବନି ଭାଇମାନେ ସମସ୍ତେ ଟିକେ ଶୁଣ ମୋ କଥା ବର୍ତ୍ତମାନ ଟିକେ ଲେଟ୍ ହେଲେ ତ ମେଞ୍ଜର ଏଇନା ଆସି ପହଞ୍ଚିଲେ ଯୋଉ ଫଳ କଥା ଆମେ ଏନେ କଥା ଆମେ ଧାଇଁକି ଆଣିକି 8 ଦିନ ନା 7 ଦିନ ହେଲାଣି ଏ ଫଳ ବିଷୟରେ ସେ ବୁଝେଇଦେବେ ଏବଂ ଫଳ ଆମକୁ ଦେଖେଇଦେବେ ଗଛ ଦେଖେଇଦେବେ ଫଳ ବି ତୁଳିକି ଦେବେ ବୋଲି କହୁଛି ସଂକ୍ରାନ୍ତି ଦିନ ନାଇଁ 14 ତାରିଖ ଦିଆ ଆଜି ଦେଖିଲେ ତ ଏ ଫଳର ମୂଲ୍ୟ କଣ ଗଛ କିଏ ଆଜି ଦେଖିଦିଅ ହଉ ତେବେ ଭାଇମାନେ ସମସ୍ତେ ଟିକେ ଶୁଣ ଆପଣମାନେ ସମସ୍ତେ ଏକ ଲୟରେ ଏକ ଧ୍ୟାନରେ ହାତ ଯୋଡ଼ିକି ସବୁ ରହିଲେ ଭାଇମାନେ ସମସ୍ତେ ଦେଖିପାରିଲ এটা তো সতরা গছটা আছে এটা কোন করে চপড়া কোঠু গুড়ে গুড়া হয়েছে পুরেছ সে করে আইছি পচারল সে খাই দিয়েছে তাকে দেখা যাওনি সে যদি ভোক না মাঙ্কা ধ্যান তাহলে গছ দেখা যাবে খাইছিল ଆଉ ଦବୁ ପରେ ସେ ଯଦି ମରିବ ତାହେଲେ ଖାଇନି
ଯଦି ମୁଁ ମରିଲି ମୁଁ ମାଗଣା ନେଲେ ନା ହବ ସେଇଟା ହଉଛି ମୁଁ ଅଛି ମୁଁ ସବୁ ଏଠି ଅଛନ୍ତି କେହି ଛାଡ଼ିକି ଯିବେନି ଆମ ଆଜି ମୁଁ ତ ଯାଉଛି ଘଟିକି ଆଉ ନହେଲେ ବେଡା ଏଇଟା ବସୁଛନ୍ତି। ସେଠି ଜଣେ ଅଛି ପୁଣି ଜଗିଛି କୋଉଠି ଛାଡ଼ିକି ନାଇଛ ମଲା ମଲା ମତେ କହନ୍ତନି ଜଗିଛି ତା ପାଖରେ ଛାଡ଼ିକି ନାଇଛ କଣ କରିବା ଏଠି ତାହେଲେ ଖାଅ ଗଲେ ଯାଇ 13 ଦିନ ଗଲାଠୁ ପାଇବ ଆଉ 13 ଦିନ ଯାକ ରହିବ ଆଉ ଆପଣ ଆରମ୍ଭ କରୁଛୁ ଆମେ ରହିବି ତାହେଲେ ଗଛ ଦେଖିଲ ଆଜ୍ଞା ସବୁ ତାହେଲେ ଫଳ ପାଇଲ ହଁ ଫଳ ପାଇଛୁ ଖାଇଛ ହଁ ପାଇଛ ତ ପାଇଛ ତ ଘରକୁ ପଳେଇବ ଟିକେ ଆଁ? ଫଳ ପାଇଲ ଘରକୁ ପଳେଇବ ଟିକେ ନାଇଁ, ନାଇଁ, ପାଇଛ ତ। ଆଜ୍ଞା ଶୁଣନ୍ତୁ ଏଇନେ ଆଉ ଅଧଘଣ୍ଟା ପରେ ହଁ। ଭଗବାନ ତାଙ୍କ ଘରେ ବତେଇଦେବେ ଆମ କତିରେ ଫଳ ଆମେ ତ ଖାଇଲେ ଆମ ପେଟ ଫାଟିଯିବ କୋଉଟା ମିଳୁଛି କହିଲେ କିଣି ଆଣିବା ଏ ଫଳଟା ଆଉ ମାଙ୍କର ପୁରା ସେ ମହିମା ଫଳ ଆଉ ମାଙ୍କର କଣ ଏଇ ସେଉ କମଳା ଆଙ୍ଗୁର ଫଳ କି ମହିମା ମାଙ୍କର ଯଦି 13 ଦିନ ବ୍ରତ କରିବ ତାର ମହିମା ପାଇବ 13 ଦିନ କଲେ କଣ ପାଇବୁ ଆମେ ମାଙ୍କର ଯାହା ତମେ ପାଇବ ତ ତମର ଯାହା ମନସ୍କାମନା ଥିବ ପୂର୍ଣ୍ଣ ହବ ସବୁ 13 ଦିନ ମଝିରେ ଦେବେ ମଝିରେ ଦେବେନି ମଝିରେ ଗଲେ ଅଧା ପାଇବ ତାହେଲେ କଣ ବଡ଼ ପରିବାର ଅଧାରେ କରିବ ଧରିହବନି ତାହେଲେ ମାଙ୍କୁ ଜଣେଇଲେ ସେ ଦେବ ସବୁ ପୂର୍ଣ୍ଣ ଆଉ 13 ଦିନ ଯାକ ରହିବାକୁ ପଡ଼ିବ ଆଜ୍ଞା ଜଣେଇବେ ତେବେ ଆଉ ହଁ ହଉ ତେବେ କଣ କରିବା କହିଲେ ଆଜ୍ଞା ସେଥିରେ ମା ତ ଆଜି ଶ୍ରାମନଗରରେ ପହଞ୍ଚିଛନ୍ତି ମାଙ୍କର ଏଠି ଖଣ୍ଡେ ଜାଗା ଅଛି ହଁ ମାଙ୍କର ଜାଗା ଖଣ୍ଡକ ହଁ କିନ୍ତୁ ଟିକେ ସଫାସୁତୁରା ହବ ସଫା ପତ୍ର ସବୁ କରେଇ ଦେଇଛି କରେଇ ଦେଇଛ ତାହେଲେ ଆମର ଟିକେ ଗଛ ଗଛ ଅଛି ମା ତ ବର୍ଷ ଘରେ 13 ଦିନ ବୁଲୁଛନ୍ତି ତେଣୁକରି ମାଙ୍କର 13 ଜାଗାରେ 13 ଖଣ୍ଡ ଜାଗା ଅଛି ତେଣୁ ଆଜି ଏଠି ପଡ଼ିଛି ପାଳି ମାଙ୍କର ଏଇ ଜାଗା ଖଣ୍ଡକୁ ସଫା କରିକିନି ତାକୁ ପରିଷ୍କାର କରିଦେଲେ ସେ ମାଙ୍କର ଭୋଗ ଲଗାଇବା ପାଇଁ ଶୁକୁଡ଼ି ଭୋଗ ହବ ନହେଲେ ପଣା ଭୋଗ ହବ ଭାଇମାନେ ଶୁଣୁଛ ପ୍ରଧାନ କଣ କହୁଛନ୍ତି ହବ ଖାଲି ପୁଅ ଭାଇ ହବ ଅଛି ତ ମାଙ୍କର ଯେତିକି ସଂକଳ୍ପ କାମ ସିଏ କହିଲେଣି ନା ଆଜି ଟିକେ ଭଲ କିନି ଚାଷ ହବ ଭଲ କିନି ଚାଷ ହବ ଭଲ ଧାନ ବୁଣା ହବ ଆଉ ଭଲ କିନି ବି ଆଜି ମଇ ଦିଆ ହବ ମଇ ଦିଆ ହଉନି ତମେ ପେଳା ବିଲରେ ଧାନ କଲେ ବାଛି ହଉନି ଆଚ୍ଛା ଆଚ୍ଛା ହଁ ଆଜି ମଇ ଦେବାକୁ ପଡ଼ିବ ହଁ ହଁ ଆଜି ଡବଲ ମଇ ଦିଆ ହବ ଆଉ ଏଇ ମଇଟା ଆଉ ହେଲା ଆଜି ହବ ଯେ ତମେ ଏକଲା କରିବ ନା ଆଉ କିଏ ଅଛି କରିବ ମାଙ୍କ କାମ ନାଇଁ ନାଇଁ ମୋର ଆଉ ଜଣେ ଭାଇ ନହେଲେ ମରିଯାଇଥାନ୍ତା। ତମ ଯା ନାତିଆ ଯିଏ ଅଛ ଧରିକିନା ଆସ ଧରି ରହିବ ମାଙ୍କର କାମ କରିବ ହେଇପଡେ ବହି ହେଇପଡେ ବହି ପ୍ରଧାନ ହଁ ଆଜ୍ଞା ଦେଖନ୍ତୁ କିଏ ରହିବ ଆରେ ରହିବୁନି କୋଉଠି ପ୍ରଧାନ ଡାକିଥିଲେ ମାଙ୍କ ମଙ୍ଗଳାଙ୍କ ଘରେ ରହିବୁ ନା କାଳିଙ୍କ ଘରେ ରହିବୁ କାହା ଘରେ ରହିବ କୋଉଠି ଖାଇବାକୁ ମିଳିବ ରହିବାକୁ କହିଲେ ସିନା ଯାହା ମାଙ୍କର ଅଛି ଦିଆ ହବ ଖାଇବା ଖାଇବା ବର୍ତ୍ତମାନ ଗେଟ୍ ମୋର ଆମେ କଥା ହଉଛୁ ରହିବୁ ତ କଣ ଖାଇବାକୁ ଦେବେ ହଁ ତଥାପି ତୁ ସକାଳୁ କଣ ଖାଉ କଣ ଖାଉ ବରା ବରା କହୁଲି କୋଡ଼ିଏ ଚିଠା ଦେଖି ଦେଇଥାଉ ଏଇଟା ସବୁ ଲାଗିବ ମାଙ୍କ ମନ୍ଦିରରେ ଖାଇବି ତୋ ଭଳିଆ ଶଳା ଚୁର ଗଲୁ ମୋ ଘରକୁ ବାହାରିକି ପଳେଇବି ଗାଈ ଯେମିତି ଖାଏ ବସେଇକି ଖାଇବାକୁ ନା ଏ ଶଳା ମନ ବଢିଗଲା ମାଙ୍କ ମନ୍ଦିରରେ ଖାଇବୁ ସେଉ ଫେଉ ଯାହା ଦେଇଛ ଭକ୍ତ ଡାକିକି ଖାଇବୁ। ସେ ପାରିବନି ଆଉ ମହୁଲି ଆମେ ଦେଇପାରିବୁନି ଆଉ ଗୋଟେ ଦେଖ ନାଇଁ ଏଇଟା ଆଇଲା ପ୍ରଧାନେ ହଁ ତମେ ନିୟମ କରି ତମେ ଇଆଡୁ କିଛି ପଇସା ତମେ ଖାଇନ ଆମେ କିଆ ପଇସା ଖାଇବୁ ତମେ ଡାକିନା ଆମେ କିଆ ପଇସା ଖାଇବୁ ଏ ନେତରେ ଆସନ ଧାଡ଼ି ଧାଡ଼ି କରିବା ସେ କଣ ଭୁଲ କହୁଛି ସେ କହୁଛି ତା ଛୁଆ ଦିନ ସେ ତା ମା ପାଖରେ ଅଛି ତମେ କହୁନ ତମେ ଡାକିନା କହିବ ନା ହଁ କାଳୀ ମା ଦି ଜଣ ମା ମୋର କଣ ଜଣେ ମାଙ୍କ ଲୁଗାପଟା ସବୁ ଧୋଇବା ଆମର କଣ ଦୁବା କର ଦୁବା କରେ ବିନା ତାହା ତ ଆହୁରି ମଙ୍ଗଳ ପୁଣ୍ୟ କାମ କରେ ଲୁଗାପଟା ଦୁବା ସଫା କରେ ମୁଁ କଣ ଦୁବା ଦେଖାଯାଉଛି ତମକୁ କହୁନ କଣ
ନା ବୁଝେଇବି ଶଳା ତ ମୋତେ ଉଲ୍ଟା କରୁଛି ସବୁବେଳେ ଆଉ। ସିଏ ତ କହିଲେ ଲୁଗାପଟା ସଫା କରିବ କିଏ ସଫା କରିବ ଲୁଗାପଟା ତୁ ଜାଗାର କରିବ ନା ମୁଁ କରିବି? ତମେ ତାକୁ କହୁନ ଯେ ମାଙ୍କର ଲୁଗାପଟା ସଫା କରିବ ମାଙ୍କର ଯାହା ଭୋଗ ଲାଗିବ ହଇ ଏଇଆ କରୁ ସେ ଏଇ ଶ୍ରୀରାମନଗର ମୁଣ୍ଡକୁ ପୁରା ପଳେଇ ଆସ ତାଙ୍କ ମଙ୍ଗଳା ଘଟି। ସବୁ ଖାଇବି ଏକା ସବୁ ଖାଇବି ପୁଣି ଘରକୁ ନେବି ଆଉ କୁକୁଡ଼ା କୋଉଠି ଖାଇପାରିବେ? ଦରମା କିନ୍ତୁ ଦିଆହବନି ଦରମା ଦବ ନାହିଁ କଟେଇବ ତମେ ଘରକୁ ପଇସା ଦବ। ଦବା ଆମ ମାଙ୍କର ଦିଆହବ ଆଉ କୋଉ କଥା ଏଇ ବର୍ଷ ମାନେ ତାଙ୍କ ଭଲ ପିଲାଟାକୁ ଆଣିଦେବି ପୁଣି ପଇସା ନବା। ହଁ ଏଇଠି ହେଲା ଆଉ ତାହେଲେ ସେ ରହିବ ତାହେଲେ ରହିବୁ ତମର ସେ କଣ ବନ୍ଧୁବାନ୍ଧବ ନା କଣ ଚିହ୍ନା ପରିଚୟ ନାହିଁ କିଛି ନାହିଁ ନିଜର ସତରେ ପଇସା ପତ୍ର କଥାବାର୍ତ୍ତା ହେଇଛ କେତେ ଲୋକ ପଚାରିବ ତମେ କଥାବାର୍ତ୍ତା ହେଇଛ ଅନଳ କି କାମ 10,000 ମୋ ସ୍ତ୍ରୀ ପାଉଛି ଆଉ ମୁଁ 13 ଟଙ୍କାରେ କି କାମ କରିବି? ଠିକ ଠାକ କରି ଠିକଠାକ ହେଇଗଲା ହଁ କହିଲା ମାନିଲା ମୁଁ କହିଲି ମୋର ମୋ ସ୍ତ୍ରୀ କହିଛି 13 ଟଙ୍କା 8 ତମର ଟଙ୍କା ସେ କହିଲା ଅଧିକା ମୁଁ କହିନି ହେଇଛି ଜଣେ ହବ ନା ଆଉ କିଏ ରହିବ କିଏ 2 ଜଣ ତମେ 2 ଜଣ ହବ 3 ଜଣ ବ୍ୟାଟେରୀ ସଇଲା ବ୍ୟାଟେରୀ ସଇଲା 20 ହିଟ୍ ହେଇଯିବ ତାହେଲେ ଆଉ